ନଦୀ କୂଳରେ ଗୋଟିଏ ଦୁଷ୍ଟ ଶିଆଳଟିଏ ରହିଥାଏ। ସେ ଦିନସାରା ଶୋଇଯାଏ, ରାତି ହେଲେ ଶିକାର କରିବାକୁ ଯାଏ। ନଦୀ କୂଳରେ ନଦୀ ଆଡ଼କୁ ତାର ଲାଞ୍ଜ ରଖି ଲାଞ୍ଜରେ କଙ୍କଡ଼ା ଲାଗିଲେ ସେ ତାକୁ କାମୁଡ଼ି କାମୁଡ଼ି ଖାଇଯାଏ। କଙ୍କଡ଼ା ଖାଇବାକୁ ଶିଆଳ ବହୁତ ପସନ୍ଦ କରେ। ଗୋଟିଏ ଦିନ ଶିଆଳ ଗୋଟିଏ ବି କଙ୍କଡ଼ା ଖୋଜି ପାଇଲା ନାହିଁ। ବନ୍ୟା ଯୋଗୁଁ ସବୁ କଙ୍କଡ଼ା ଭାସି ଯାଇଥିଲେ। କଙ୍କଡ଼ା ନ ପାଇ ଶିଆଳଟି ସେଦିନ ବହୁତ ଚିନ୍ତାରେ ପଡ଼ିଗଲା। ଆଉ ତା ମୁଣ୍ଡକୁ କିଛି ବୁଦ୍ଧିବାଟ ବୁଝାଗଲାନି। କଙ୍କଡ଼ା ନ ପାଇ ସେ କିଛି ଦୂର ବାଟରେ ଦେଖିଲା ଦୁଇଟି ମୂଷା ଛୁଆ ଖେଳୁଛନ୍ତି। ଆଉ ସେଇ ମୂଷାମାନଙ୍କ ମା ବି ସେମାନଙ୍କ ପାଖରେ ନଥିଲା। ଦୁଷ୍ଟ ଶିଆଳ ସେଇ ଦୁଇ ଜଣ ମୂଷାମାନଙ୍କୁ ଦେଖି ସେ ତାର ଲୋଭ ସମ୍ଭାଳି ପାରିଲା ନାହିଁ। ଶିଆଳ ଭାବିଲା, କଙ୍କଡ଼ା ହୋଇତେ ମୂଷା ଗୁଡ଼ିକ ବହୁତ ସୁଆଦିଆ। ଚୁପି ଚୁପି ସେ ସେମାନଙ୍କ ପାଖକୁ ଗଲା। ମନେ ମନେ କହିଲା, ଏଇ ମୂଷା ଛୁଆ ଗୁଡ଼ିକ କେତେ ସୁନ୍ଦର! ତାଙ୍କୁ ଖାଇପାରିଲେ ମୋ ପେଟଟା ପୁରା ପୁରିଯିବ। କାଇଁ, ଆଖପାଖରେ ତା ମାକୁ ଦେଖିବାକୁ ତ ମିଳୁନି। ଏଇ ତ ସୁଯୋଗ ଖାଇବା ପାଇଁ। ଏମିତି କହିଛି କି ନାହିଁ, ସାଙ୍ଗେ ସାଙ୍ଗେ ସେ ଦୁଇ ମୂଷାକୁ ଧରି ପକାଇଲା। ତାପରେ ସେଇ ମୂଷା ଛୁଆ ଦୁଇଟି ବହୁତ ଡରିଗଲେ। ମା ମା କହି ବହୁତ ଚିତ୍କାର କରି ପକାଇଲେ। ମା ମୂଷାଟି ଦୌଡ଼ି ଆସି ଦେଖିଲା ତାର ଛୁଆ ଗୁଡ଼ିକ ବିପଦରେ ପଡ଼ିଛନ୍ତି। କିନ୍ତୁ ସେ କେମିତି ତାର ଛୁଆକୁ ବଞ୍ଚାଇବ, ସେ ଏକଥା ଭାବୁଥାଏ। କାଳେ ତା ପାଖକୁ ଗଲେ ସେ ତାର ଛୁଆକୁ ଖାଇଦବ। ପିଲାମାନଙ୍କ ଏମିତି ବିପଦ ଦେଖି ସେ ଭାରି ଚିନ୍ତାରେ ପଡ଼ିଗଲା। ହେ ପ୍ରଭୁ, ମୁଁ କଣ କରିବି? ମୋର ପିଲା ଦୁଇଟାକୁ କେମିତି ବଞ୍ଚାଇବି? ସେ ମୂଷା ଦୁଇଟି ଛୋଟ ହେଲେ କଣ ହେଲା, ଭାରି ଚାଲାକ ଥିଲେ। ସେମାନେ ଶିଆଳ ହାତରେ ବନ୍ଦୀ ଥିଲେ ବି ଟିକେ ହେଲେ ବି ବିଚଳିତ ହେଉନଥିଲେ, ବରଂ ସୁଯୋଗ ଖୋଜୁଥିଲେ। ଶିଆଳ ସାଙ୍ଗରେ କଥା ହୋଇ ତାକୁ ବୋକା ବନେଇ ସେଠାରୁ ଖସିଯିବେ ବୋଲି ଭାବୁଥିଲେ। ଶିଆଳ ମଉସା, ନଦୀ କୂଳରୁ କଙ୍କଡ଼ା ଛାଡ଼ି ଆମକୁ ଖାଇବା ପାଇଁ କଣ ଦରକାର ପଡ଼ିଲା? ନା ମାନେ, କଙ୍କଡ଼ା ଠାରୁ ତୁମେ ବହୁତ ସୁଆଦିଆ। ଆମେମାନେ ବିଲକୁଲ ସ୍ୱାଦିଷ୍ଟ ନୁହେଁ। ସ୍ୱାଦିଷ୍ଟ ହେଲେ ହଂସ ଆଉ କୁକୁଡ଼ାର ଛୁଆ। ସେସବୁ କଣ ମୋ ଭାଗ୍ୟରେ ଅଛି କି? ଆମେମାନେ ତମ ପାଇଁ ବ୍ୟବସ୍ଥା କରିଦବୁ। ଆମକୁ ଯଦି ଖାଇଦବ, ତମର ପେଟ କିଛି ହେଲେ ବି ପୁରିବ ନାହିଁ। ସେ ଦୁଷ୍ଟ ଶିଆଳ ମୂଷା ଛୁଆମାନଙ୍କ କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ହଂସ ଆଉ କୁକୁଡ଼ାର ଛୁଆକୁ ଖାଇବା ପାଇଁ ତାର ଲୋଭ ବି ଆସିଗଲା। ଆଚ୍ଛା, ତମେମାନେ କେମିତି ବ୍ୟବସ୍ଥା କରିବ ମୋ ପାଇଁ, କୁହ ତାହେଲେ। ଆମେ ତମକୁ ଗୋଟିଏ ବାଡ଼ିକୁ ନେଇଯିବୁ। ସେଠି ତୁମେ ଆରାମରେ ହଂସ ଆଉ କୁକୁଡ଼ାର ଛୁଆ ଖାଇପାରିବ। ଯେତେ ପାରିବ ସେତେ ଖୁସି ଖୁସିରେ ଖାଇପାରିବ। ଶିଆଳ ସେଇ ଦୁଇଟି ମୂଷା ଛୁଆର କଥା ଶୁଣି ସେ ବିଶ୍ୱାସ କରିଲା ଆଉ ତାଙ୍କୁ ଛାଡ଼ିଦେଲା। ସେମାନେ ଦୌଡ଼ି ଯାଇ ସେମାନଙ୍କ ମା ପାଖକୁ ଚାଲିଗଲେ। ମା ମୂଷାଟି ପିଲାମାନଙ୍କୁ ପାଇ ଖୁସି ହେଇଗଲା। ତାପରେ ସେ ତାର ଛୁଆ ଦୁଇଟିକୁ କହିଲା, ତମେମାନେ ଶିଆଳକୁ ଯେଉଁ କଥା କହିଲ, ତାହାର କଣ କରିବ ପିଲାମାନେ? ତୁମେ ଚିନ୍ତା କରନି ମା, ତୁମେ ବସାକୁ ଫେରି ଯାଅ। ଆମେ ସେ କଥା ବୁଝି ନବୁ। ଆମେ ଶିଆଳକୁ ଖାଇବା ଦେବା ପାଇଁ ତାକୁ ବାଡ଼ିରେ ଛାଡ଼ି ଦେଇ ଆସିବୁ। ତାପରେ ଦୁଇଟି ମୂଷା ଛୁଆ ଶିଆଳକୁ ନେଇ ଗୋଟିଏ ବାଡ଼ିରେ ପହଞ୍ଚିଲେ। କିଛି ସମୟ ଚାଲିବା ପରେ ସେ ସେଠି ପହଞ୍ଚିଗଲେ। ଶିଆଳ ମଉସା, ହେଇ ଦେଖ କେତେ ହଂସ ଆଉ କୁକୁଡ଼ାର ଛୁଆ। ତୁମେ ତୁମ ଇଚ୍ଛାରେ ଆରାମରେ ଖାଅ। ଆମେମାନେ ଟିକେ ଏଠାରେ ଶୋଇ ପଡୁଛୁ। ଏତେ ଗୁଡ଼ିଏ ହଂସ ଆଉ କୁକୁଡ଼ାର ଛୁଆ ଦେଖି ଶିଆଳ ପୁରା ଲୋଭେଇଗଲା। ସେ ଗୋଟେ ଥର ବି ତାର ବିପଦର କଥା ଚିନ୍ତା କରିଲାନି। ସେ ମୂଷା ଛୁଆ ଦୁଇଟିକୁ ଧନ୍ୟବାଦ ଦେଇ ସେ କୁକୁଡ଼ାର ଛୁଆକୁ ଖାଇବାକୁ ଚାଲିଲା। ସେ ମାଲିକର ଗୋଟିଏ ପୋଷା କୁକୁରଟିଏ ଥିଲା। ସେ ସେଠାରେ ବସି ଜଗି ରହୁଥିଲା। ଶିଆଳ ଯିବା ମାତ୍ରେ ମୂଷା ଦୁଇଟି କୁକୁର ପାଖକୁ ଚାଲିଗଲେ। ସେତେବେଳେ କୁକୁରଟି ଘୁମଉଥିଲା। କଣ ମୋ କୁକୁର ମଉସା, ଏମିତି ଘୁମାଇଲେ ତାହେଲେ ଚଳିବନି। ଦେଖ, ସେପଟରେ ଶିଆଳଟି ତୁମ ମାଲିକର ହଂସ ଛୁଆ, କୁକୁଡ଼ାର ଛୁଆ ଖାଇବାକୁ ଲାଗିଲାନି। କୁକୁରଟି ମୂଷା ଛୁଆମାନଙ୍କର କଥା ଶୁଣି ସେ ପୁରା ରାଗିକି ଉଠିଲା ଆଉ ଭୋ ଭୋ କରି ଭୋକିଲା। ସେ ଜୋରେ ଜୋରେ ଭୋ ଭୋ କରି ତାର ମାଲିକକୁ ଡାକ ପକାଇଲା। ମାଲିକ ବୁଝିପାରିଲା ଯେ ତାର ବାଡ଼ିକୁ ଶିଆଳ ବା ଚୋର ଆସିଛି। ସେଥିପାଇଁ ସେ ଦୌଡ଼ି ଗଲା। ସେ ପର୍ଯ୍ୟନ୍ତ ମଧ୍ୟ ଶିଆଳଟି ହଂସ ଆଉ କୁକୁଡ଼ାର ଛୁଆ ଖାଇ ନ ପାରିଥିଲା। ମାଲିକଟି ଦେଖିଲା ସେ ସେଠି ବୁଲୁଛି। ମାଲିକଟି କିଛି କୌଶଳ କରି ସେ ତା ଉପରେ ଜାଲଟି ପକାଇଦେଲା। ଶିଆଳଟି ଭୀଷଣ ବିପଦରେ ପଡ଼ିଗଲା। ବଞ୍ଚାଅ ବଞ୍ଚାଅ କହି ଜୋରରେ ଚିତ୍କାର କରି ଚାଲିଲା। ହେଲେ କିଛି ଲାଭ ହେଲା ନାହିଁ। ବନ୍ଧା ହୋଇ ପଡ଼ି ରହିଲା ଶିଆଳଟି। ଶିଆଳଟି ମନେ ମନେ ଭାବିଲା, ମୁଁ ଏତେ ଚାଲାକ ହୋଇ ବି ମୁଁ ସେଇ ଦୁଇ ମୂଷା ଛୁଆର କଥାରେ ପଡ଼ିଗଲି। ତାଙ୍କୁ ଦୁଇଟାକୁ ଛାଡି ଦେଇ ନ ଖାଇ ଭୁଲ କରିଦେଲି। ଏବେ ମୋତେ କିଏ ରକ୍ଷା କରିବ ଯେ? ସେପଟେ ମୂଷା ଛୁଆ ଦୁଇଟି ଖୁସି ଖୁସିରେ ସେମାନଙ୍କ ମା ପାଖକୁ ଚାଲିଗଲେ ଆଉ ମାକୁ ସବୁ କଥା କହିଲେ। ଆଉ ମା ମୂଷାଟି ମଧ୍ୟ ଖୁସି ହେଲା ଆଉ ତାର ଛୁଆ ଦୁଇଟିକୁ ପ୍ରଶଂସା କରିଲା।